ଖାନ୍ ପଏମ୍ ପଢ଼ିବା ଆଗରୁ ତାର ଟିକେ ବ୍ୟାକଗ୍ରାଉଣ୍ଡ ଜାଣିବା, କାରଣ କୁବଲା ପଏମ୍ ସହିତ ତାର ବ୍ୟାକଗ୍ରାଉଣ୍ଡ ବହୁତ ରିଲେଟେଡ୍ ଅଛି। For health reason, Samuel Taylor Coleridge opium ଥିଲେ ଏବଂ ସାମୁଏଲ ପର୍ଚାସଙ୍କର ଗୋଟେ ବୁକ୍ ପଢ଼ୁଥିଲେ। ସେହି ବୁକ୍ର ନେମ୍ ହେଉଛି ପର୍ଚାସ ପିଲଗ୍ରିମେଜ୍। ତ ଏଇ ବୁକ୍ର ଗୋଟେ ପ୍ୟାସେଜରେ ସେ କୁବଲା ଖାନ୍ ବିଷୟରେ ପଢ଼ିଥିଲେ। ଶୋଇଲା ପରେ ସେ କୁବଲା ଖାନ୍ ବିଷୟରେ ଗୋଟେ ସ୍ୱପ୍ନ ଦେଖିଥିଲେ। ତ ସେଇ ସ୍ୱପ୍ନରୁ ଉଠିକି ହିଁ ସେ ଗୋଟେ ଡ୍ରାଫ୍ଟ ଲେଖିଥିଲେ ବା ଗୋଟେ ଯେଉଁଟା କହିପାରିବା ପଏମ୍ ଲେଖୁଥିଲେ। ସେ ଆହୁରି ଲେଖୁଥିଲେ, ତ ତାଙ୍କର ଆସିଷ୍ଟାଣ୍ଟ ଦ୍ୱାରା ସେ ଇଣ୍ଟରପ୍ଟେଡ଼ ହେଇଯାଇଥିଲେ, ସେଇଥିପାଇଁ କମ୍ପ୍ଲିଟ୍ କରିପାରିନଥିଲେ ପଏମ୍ଟାକୁ। ଏସ୍ ଟି କଲରିଜ୍ ଜର୍ମାନର ଷ୍ଟର୍ମ ଆଣ୍ଡ ଡ୍ରାଙ୍ଗ ଫିଲୋସଫି ଦ୍ୱାରା ଇନଫ୍ଲୁଏନ୍ସ ହେଇଥିଲେ। ଏଇଟା ଗୋଟେ ରୋମାଣ୍ଟିକ ମୁଭମେଣ୍ଟ ଥିଲା। Awe, wonder, nature, subjectivity, supernaturalism, etc. are the characteristics of romantic. ରୋମାଣ୍ଟିସିଜିମ୍ର characteristics ଗୁଡ଼ିକ ମଧ୍ୟ ଏଇ ପଏମ୍ରେ ଦେଖିବାକୁ ପାଇବା। ପଏମ୍ର ସବଟାଇଟେଲ୍ ହେଉଛି "A Vision in a Dream, a Fragment"। ତ ଏଇ ୟାର ସବଟାଇଟେଲ୍ଟାକୁ ଟିକେ ମନେ ରଖିବା, ଏଇଟା ଇମ୍ପୋର୍ଟାଣ୍ଟ ଅଛି ବହୁତ। ଜାନାଡୁ ହେଉଛି ପ୍ଲେସ୍ର ନାଁ, ଯେଉଁଠି କୁବଲା ଖାନ୍ ଗୋଟେ ବିରାଟ ରାଜପ୍ରାସାଦଟିଏ ତିଆରି କରିଥିଲା ଅନଲି ଫର୍ ପ୍ଲେଜର ପର୍ପଜ୍। ସେହି ପ୍ଲେଜର ଡୋମ୍କୁ ଆଟାଚ୍ ହେଇକି ଥିବା ନ୍ୟାଚୁରାଲ ବ୍ୟୁଟିକୁ ଏଠି ପ୍ରେଜେଣ୍ଟ କରିଛନ୍ତି ପଏଟ୍। ଏଇ ଇମେଜେସ୍ ଗୁଡ଼ା ରିଡରମାନଙ୍କ ମନକୁ ଆଟ୍ରାକ୍ଟ କରିନିଏ ଆଜ୍ ଏ ରୋମାଣ୍ଟିକ୍ ପଏମ୍। ପ୍ଲେଜର ଡୋମ୍ ପାଖ ଦେଇ ଗୋଟେ ସାକ୍ରେଡ୍ ରିଭର ଯାଇଛି। ସେ ରିଭରଟିର ନେମ୍ ହେଉଛି ଆଲ୍ଫ। ନେକ୍ସଟ ଷ୍ଟାଞ୍ଜାରେ ମଧ୍ୟ ଆମେ ଆଲ୍ଫ ରିଭରର ରେଫରେନ୍ସ ଦେଖିବାକୁ ପାଇବା, ପଏମ୍ରେ ଅଛି। ଆଲ୍ଫ ରିଭର ବଡ଼ ବଡ଼ କ୍ୟାଭନ୍ସ ଦେଇକି ସବୁ ପଳେଇଛି। କ୍ୟାଭନ୍ସ ମିନ୍ସ ଗୁମ୍ଫା ଟାଇପ୍ର, ପଥରର ଯେଉଁ ବଡ଼ ବଡ଼ ଏକକୁ କୁହାହେଉଛି। ତ କହୁଛନ୍ତି ସେ କ୍ୟାଭନ୍ସ ଗୁଡ଼ା ଏତେ ବଡ଼ ବଡ଼, measureless to men, that means ତା ହାଇଟ୍କୁ ମଣିଷମାନେ ମେଜର କରିପାରିବେ ନାହିଁ। ଏଇ ସାକ୍ରେଡ୍ ରିଭର ଆଲ୍ଫର ପାଣି ଯାଇକି କେଉଁଠି ମିଶେ? ଗୋଟେ ସନଲେସ୍ ସିରେ ମିଶେ। ସନଲେସ୍ ସି ମିନ୍ସ ସେଠି କହୁଛନ୍ତି ସୂର୍ଯ୍ୟଙ୍କର କିରଣ ପଡ଼େନି, ଅର୍ଥାତ୍ ଡାର୍କନେସ୍ରେ ଭରପୁର ସେ ସିର ୱାଟର। ଯେହେତୁ ତା ପାଖରେ ବଡ଼ ବଡ଼ କ୍ୟାଭନ୍ସ ଅଛି, ତ ସନଲାଇଟ୍କୁ ଅବଷ୍ଟ୍ରାକ୍ଟ କରେ। ତ ସନଲାଇଟ୍ଟା ଡାଇରେକ୍ଟଲି ପଡ଼ିପାରେ ନାହିଁ ସେ ଯେଉଁ ସିର ୱାଟରରେ। ତ ସେଇଥିପାଇଁ କହୁଛନ୍ତି ଏଇଟା ଗୋଟେ ସନଲେସ୍ ସି। ଟ୍ୱାଇସ୍ 5 ମାଇଲ୍ସ, ଅର୍ଥାତ୍ 10 ମାଇଲ୍ସର ଫର୍ଟାଇଲ୍ ଗ୍ରାଉଣ୍ଡ ଗୋଟେ ଅଛି, ଯାହାକୁ କଭର କରୁଛି କି ୱାଲ୍ ସବୁ ବଡ଼ ବଡ଼ ଟାୱାର ସବୁ କଭର କରିକି ରଖିଛି। ସିନୁଅସ୍ ରିଲ୍ସ ମିନ୍ସ, ସିନୁଅସ୍ ମିନ୍ସ ଯେଉଁଗୁଡ଼ା କର୍ଭ ହେଇକି ଥାଏ, ଆଉ ରିଲ୍ସ ମିନ୍ସ ଛୋଟ ଛୋଟ ଝରଣା। ତ କହୁଛନ୍ତି ସେଇଟା ଥିବା କର୍ଭି ଆକାରର ଛୋଟ ଛୋଟ ଝରଣା ଗୁଡ଼ିକ ଚାରିପଟେ ଗୋଟେ ସବୁ ବ୍ରାଇଟ୍ ଗାର୍ଡେନ ସବୁ ସରାଉଣ୍ଡ କରିକି ରହିଛି, ଯେଉଁ ଗାର୍ଡେନ ଗୁଡ଼ିକରେ ବହୁତ ସୁଗନ୍ଧଯୁକ୍ତ ଗଛ ସବୁ ଥିଲା ଏବଂ ସୁଗନ୍ଧଯୁକ୍ତ ଫୁଲ ମଧ୍ୟ ସବୁ ଫୁଟିଥିଲା। ସିମିଲି ଫିଗର ଅଫ୍ ସ୍ପିଚ୍ ୟୁଜ୍ କରିକି କହୁଛନ୍ତି ସେଠି ଯେଉଁ ଜଙ୍ଗଲ ଗୁଡ଼ିକ ଥିଲା, ହିଲ୍ସ ମାନଙ୍କ ଭଳିଆ ଆନ୍ସିଏଣ୍ଟ ଥିଲା। ହିଲ୍ସ ଗୁଡ଼ିକ କେଉଁ ଆବାହମାନ କାଳରୁ ତିଆରି ହେଇଥାଏ, ତାକୁ କିଏ ଜାଣିନଥାନ୍ତି କେବେ ତିଆରି ହେଇଛି। ପୁରା ଆମେ ଯଦି କରିବା କହିବା, ୟୁନିଭର୍ସ ଯେବେଠୁ ଆରମ୍ଭ ହେଉଛି, ତ ସେ ପାହାଡ଼ ଗୁଡ଼ିକ ମଧ୍ୟ ସେବେଠୁ ଏକ୍ଜିଷ୍ଟ କରୁଛନ୍ତି। ତ ଏଠି ସ୍ପିକର କହୁଛନ୍ତି ସେଇ ଫରେଷ୍ଟ ଗୁଡ଼ିକ ମଧ୍ୟ ସେଇ ହିଲ୍ ମାନଙ୍କ ଭଳିଆ ହିଁ ଆନ୍ସିଏଣ୍ଟ। ଫରେଷ୍ଟଟା ସେଇ ଯେଉଁ ପ୍ଲେସ୍ଟାକୁ ପୁରା ଗ୍ରିନେରୀରେ ଭରପୁର କରିକି ରଖିଛି।